ଭିଡ଼ିଓ ସ୍ୱାଗତ। ତ ଆପଣମାନଙ୍କୁ ଯଦି ସିଟି କରୁଛନ୍ତି ବା ଆପଣ ବର୍ତ୍ତମାନ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ଏକ୍ଜାମ୍ ପାଇଁ ଆପଣ ଓରି ଥିଲେ, କେବେ ଆପଣ ଏକ୍ଜାମ୍ ହେବ ସେ ଜିନିଷ ନେଇ ବହୁତ ବ୍ୟସ୍ତ ଥିଲେ, ତ ମୁଁ ଆପଣଙ୍କୁ ଯେଉଁଦିନ ଫର୍ମ ଫିଲ୍ ଷ୍ଟାର୍ଟ ହେଇଥିଲା ସେ ଭିଡ଼ିଓ କରିଥିଲି ଏବଂ ସେଇଠି ଆପଣ ଇନଫର୍ମେସନ୍ ଦେଇଥିଲି ଆପଣ କେବେ ଏକ୍ଜାମ୍ ହେବ, ଯାହାକି ନଭେମ୍ବର କହିଥିଲି, ଏବଂ ତା ସହିତ ରେଜଲ୍ଟର ପ୍ରେଡିକ୍ସନ୍ କରିଥିଲି ମଧ୍ୟ। ଏ ଭିଡ଼ିଓରେ ମଧ୍ୟ ରେଜଲ୍ଟର ପ୍ରେଡିକ୍ସନ୍ ଆପଣ କରିବି ନିଶ୍ଚିତ ଭାବରେ। ଆପଣ ପୁରା ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିପାରିବ ଏବଂ ଆପଣ ଚ୍ୟାନେଲ୍ ଉପରେ କେତେ ଟ୍ରଷ୍ଟ କରିପାରିବେ, ମୋ ଉପରେ କେତେ ଟ୍ରଷ୍ଟ କରିପାରିବେ ଆପଣ ସେ ଜାଣିପାରିବେ। ଯେ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ନଭେମ୍ବର ହିଁ ଏକ୍ଜାମ୍ ଆସିଛି, ହୁଏତ 28 ଆସିଛି 28 ଅକ୍ଟୋବରରେ, କିନ୍ତୁ 28 ଅକ୍ଟୋବରକୁ ଆମେ କନସିଡର କରୁଛୁ ନଭେମ୍ବର ବୋଲି, କାହିଁକିନା ସେଟା କେତେ ଧରାଯାଏନି। ଓକେ, ତ ଆପଣ ଜାଣିପାରୁଥିବେ ଯେ ଆପଣଙ୍କର ଏକ୍ଜାମ୍ ଆସିଗଲାଣି ଏବଂ ଆପଣଙ୍କୁ ବର୍ତ୍ତମାନ ପ୍ରିପାରେସନ୍ ଫୁଲ୍ ଜୋସ୍ରେ କରିବାକୁ ପଡ଼ିବ, ଏବଂ ତା ସହିତ ଆପଣ ରେଜଲ୍ଟ କେବେ ଆସିବ ସେଟା ନିହାତି ଭାବେ ଜାଣିବା ଦରକାର, ଯାହାଫଳରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଏବଂ OTT ରେଜଲ୍ଟ କେବେ ଆସିଛି ମୁଁ ଅଲରେଡି ଭିଡ଼ିଓ କରିସାରି ସକାଳେ ଆଜି ଆପଣ ଦେଖିପାରିବେ। ତେବେ ଆଉ ଅଧିକା ଟାଇମ୍ ୱେଷ୍ଟ କରିବେନି, ଭିଡ଼ିଓକୁ ଆଗକୁ ପଢ଼ାଇବା। ମୁଁ ଆପଣଙ୍କୁ ଦେଖେଇଦେବି PDF ଯାହାକି ଆସିଛି 25 ଦିନର, ଏବଂ ତା ସେଥିରେ ମେନ୍ସନ୍ ଅଛି ଆପଣଙ୍କର ଟୋଟାଲ ଏକ୍ଜାମିନେସନ୍ ପ୍ରୋଗ୍ରାମ ମେନ୍ସନ୍ ଅଛି, ସେଟା ଆମେ ଦେଖିନେବା। କିନ୍ତୁ ତାପରେ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନ୍ଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣ ଯଦି ୟୁଟ୍ୟୁବ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ଆପଣ କୌଣସି ଆମର ଏଇ ଚ୍ୟାନେଲ୍ ବିଷୟରେ ଇଣ୍ଟରେଷ୍ଟ ରଖୁଛନ୍ତି, ମୋ ବିଷୟରେ ଇଣ୍ଟରେଷ୍ଟ ରଖୁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଚ୍ୟାନେଲ୍ର ଗ୍ରୋଇଂ ବିଷୟରେ, ତେବେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ କ୍ରିଏଟିଭ୍ ଅନନ୍ତ ଚ୍ୟାନେଲ୍ରେ, ଯାହାର ଲିଙ୍କ୍ ଡେସ୍କ୍ରିପ୍ସନ୍ ଆପଣଙ୍କୁ ଦିଆଯାଇଛି, ଭିଡ଼ିଓ ଲିଙ୍କ୍ ସେଠି ଯାଆନ୍ତୁ, ସବସ୍କ୍ରାଇବ୍ ରଖନ୍ତୁ, ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିପାରିବ। ତେବେ ଡେରି କରିବା, ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍ ଜାଣିବା କମ୍ପ୍ଲିଟ୍। ଆପଣ ଯେହେତୁ ବୋର୍ଡ଼ ଅଫ୍ ସେକେଣ୍ଡ ଏଜୁକେସନ୍ କଟକ ତରଫରୁ ପ୍ରକାଶ ପାଇଛି, ଆପଣଙ୍କୁ ଆପଣଙ୍କର ଆଜିର ଦିନରେ ପ୍ରକାଶ ପାଇଛି, ଆଜି ଦିନ ନୁହେଁ ତ ଆପଣଙ୍କୁ 2 ଦିନ ହେଇଗଲାଣି ପ୍ରକାଶ ପାଇଛି। ଓକେ, 25 ଦିନର ରହିଛି ଲେଟର୍, ଆପଣଙ୍କୁ ମୁଁ ଦେଖାଇଦେବାକୁ ଚାହିଁବି। ଦେଖନ୍ତୁ ପ୍ରୋଗ୍ରାମ୍ ରହିଛି ଆପଣଙ୍କର ଯେଉଁ ରହିଛି ଆପଣ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଏକ୍ଜାମିନେସନ୍ ପାଇଁ, ଆପଣ ଦେଖିପାରୁଥିବେ 28-10 ଆପଣ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ମୁଁ ଆପଣଙ୍କୁ କହିଥିଲି ଯେଉଁଦିନ ଆପଣଙ୍କର ଫର୍ମ ଫିଲ୍ ଅପ୍ ଷ୍ଟାର୍ଟ ହେଲା, ମୁଁ କହିଥିଲି ଆପଣଙ୍କୁ ଏକାଟିଆ ଯେ ଆପଣଙ୍କର କେବେ ଏକ୍ଜାମ୍ ହେବ, ମୁଁ କହିଥିଲି ଆପଣଙ୍କୁ ନଭେମ୍ବରରେ ଏକ୍ଜାମ୍ ହେବ। ଓକେ, ତ ଦେଖନ୍ତୁ ଆପଣ ନଭେମ୍ବରରେ ହିଁ ଏକ୍ଜାମ୍ ହେଉଛି, 28-29-30 ଏଇଟା ମ୍ୟାଟର କରେ ନା, ପାଖାପାଖି ଷ୍ଟାର୍ଟ ହେଉଛି ନଭେମ୍ବର। ଦେଖନ୍ତୁ ଆପଣଙ୍କର ଯେଉଁ ପେପର ରହୁଛି ଥିଓରି ପେପର ଆପଣଙ୍କର ଏଣ୍ଡ ହେଉଛି 8, ଆପଣ ଦେଖିଦିଅନ୍ତୁ ଏଠି ଆପଣଙ୍କର ଡେଟ୍ ଆଣ୍ଡ ଟାଇମ୍ ଯେଉଁ ରହିଛି, 28 ଦିନ ଆପଣଙ୍କର ଫାର୍ଷ୍ଟ ରହିଛି ମନ୍ଡେ ଦିନ FC2 ରହିଛି। ଓକେ, ଦେନ୍ ଆପଣଙ୍କର 29 ଦିନ ରହିଛି ଆପଣଙ୍କର FC1 ରହିଛି, ଦେନ୍ ଆପଣ 30 ଦିନ PC6 ରହିଛି, ଦେନ୍ ଆପଣଙ୍କର 31 ଦିନ ରହିଛି FC3, ଦେନ୍ 1 ଦିନ ଆପଣ ରହିଛି FC4, 2 ଦିନ ଆପଣଙ୍କର PC3, ଦେନ୍ ଆପଣଙ୍କର 4 ଦିନ FC5, ଦେନ୍ ଆପଣଙ୍କ 5 ଦିନ ରହିଛି PC2, ଦେନ୍ ଆପଣଙ୍କର 6 ଦିନ ରହିଛି PC1, 7 ଦିନ ରହିଛି PC5, ଦେନ୍ ଆପଣଙ୍କର 8 ଦିନ ଆପଣ ଦେଖିନିଅନ୍ତୁ, 8 ଦିନ ଆପଣଙ୍କର ରହିଛି PC4 ଏବଂ 9 ଦିନ PC6, ଏଇଭଳି ଭାବରେ ଆପଣ ଏକ୍ଜାମ୍ ରହିଛି। ଏବଂ ଯଦି ଆମେ ଦେଖିବା ଆପଣଙ୍କୁ ଲେଟର୍ଟି ଆପଣଙ୍କର ଯାହା ବି ରହିଛି ବୋର୍ଡ଼ ଅଫ୍ ସେକେଣ୍ଡ ଏଜୁକେସନ୍ କଟକ ତରଫରୁ ଆସିଛି, ଏବଂ ଆପଣଙ୍କୁ ମୁଁ ରେଜଲ୍ଟ ଆପଣଙ୍କୁ ନିହାତି ଦରକାର, କାହିଁକି ନା ଆପଣ ମାନେ ଓରି ହେଉଛନ୍ତି କେବେ ଆପଣଙ୍କର ଆସିବ ରିକ୍ରୁଟମେଣ୍ଟ ଆସିବ, ପାର୍ଟିସିପେଟ୍ କରିପାରିବେ ନ କରିପାରିବେ। ଆପଣମାନଙ୍କର ଯେତେବେଳେ ଏକ୍ଜାମ୍ ଶେଷ ହେଉଛି ନଭେମ୍ବରରେ, ଆପଣଙ୍କର ରହିଛି ଡିସେମ୍ବର। ଓକେ, ଡିସେମ୍ବର ରହିଛି, ଡିସେମ୍ବର ସୁଦ୍ଧା ଆପଣଙ୍କୁ ଦେଖିବାକୁ ମିଳିବ ଆପଣଙ୍କର ଯେଉଁ ରହିଛି ରେଜଲ୍ଟ ଦେଖିବାକୁ ମିଳିଛି, ଲାଷ୍ଟ ସୁଦ୍ଧା ଆପଣ ଦେଖିବାକୁ ମିଳିଯିବ, ଅର୍ଥାତ ଜାନୁଆରୀ ମାସ ପୂର୍ବରୁ ଆପଣ ଦେଖିବାକୁ ମିଳିଯିବ, ଆପଣ ଓରି ହୁଅନ୍ତୁ ନାହିଁ। ହୁଏତ ଜାନୁଆରୀ ମାସ ମାନେ ଗୋଟେ ସପ୍ତାହ ଗଡ଼ିଯାଇପାରେ, କିନ୍ତୁ ଡିସେମ୍ବର ଲାଷ୍ଟ ଜାନୁଆରୀ ଫାର୍ଷ୍ଟ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ। ଓକେ, ତ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇକି ବହୁତ ଖୁସି ଲାଗୁଛି ଆପଣଙ୍କୁ ସେୟାର କରିକି, ଯାହାକି ମୁଁ ଇନଫର୍ମେସନ୍ ନେଇଥିଲି ପ୍ରଥର ଯେ ଏକ୍ଜାମ୍ କେବେ ହେବ, ରେଜଲ୍ଟ କେବେ ଆସିବ ବିଷୟରେ ମୁଁ ଆଲୋଚନା କରିସାରିଥିଲି, ରେଜଲ୍ଟ କେବେ ଆସିବ ବର୍ତ୍ତମାନ ସେମାନେ ପ୍ରେଡିକ୍ଟ କରି କହିପାରୁନାହାନ୍ତି, ଠିକ୍ କହିପାରୁନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ଡିସେମ୍ବର ଲାଷ୍ଟ ଜାନୁଆରୀ ଫାର୍ଷ୍ଟ ଆପଣଙ୍କୁ ନିଜ ରେଜଲ୍ଟ ଦେଖିବାକୁ ମିଳିପାରେ। ଓକେ, ତ ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ପହଞ୍ଚାଇ ପାରିଛି, ଏବଂ ଆପଣ ଇନଫର୍ମେସନ୍ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଏଇ ଇନଫର୍ମେସନ୍ ସମୟରେ ପହଞ୍ଚି ପାରିବ, ଏବଂ ଯେତେ ସବୁ ସିଟି ପିଲା ଅଛନ୍ତି, ଡିଲେଡ୍ ପିଲା ଅଛନ୍ତି, ସମସ୍ତେ ହେଲ୍ପଫୁଲ୍ ହେଇପାରିବେ, ସମସ୍ତେ ଅପଡ଼େଟ୍ ପାଇପାରିବେ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା, କିନ୍ତୁ ଆପଣଙ୍କୁ ଗୋଟେ ଏକ୍ସପେକ୍ଟେସନ୍ ରଖିବି, ଆପଣମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ।